ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଭିଡ଼ିଓ ହେଉଛି ମୁଁ କେମିତି 0ରୁ 4K subscriber କଲି, ତାହାର ଉଦ୍ଦେଶ୍ୟ କ'ଣ, ତାହାର ପଛରେ କ'ଣ କ'ଣ ଅଛି, ତାହାର ରହସ୍ୟ କ'ଣ। ଏଇ ଭିଡ଼ିଓରେ ମୁଁ ଆଜି ସବୁ କିଛି କହିବି। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଡେରି ନକରି ତଳେ ଦିଆଯାଇଥିବା ସବସ୍କ୍ରାଇବର ଚିହ୍ନକୁ ଜଲ୍ଦି ସବସ୍କ୍ରାଇବର କରିନିଅନ୍ତୁ। ଯାହା ବି କିଛି ମୁଁ ଭଲ ଭଲ ଭିଡ଼ିଓ ବନାଇବି, ତାହେଲେ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବା, କେମିତି ମୁଁ 0ରୁ 4K subscriber କଲି ଏତେ ଶୀଘ୍ର, ବହୁତ କମ୍ ସମୟରେ। ଚାଲନ୍ତୁ ଆରମ୍ଭ କରିବା, କେମିତି ହେଲା 0ରୁ 4K subscriber. ପ୍ରଥମେ ମୁଁ କହିବାକୁ ଚାହିଁବି, ଯଦି ଆପଣ ଗୋଟିଏ ଭିଡ଼ିଓ ବନାଉଛନ୍ତି, ତ ତାକୁ ଆପଣ ଯଦି ରେଗୁଲାର ଭିଡ଼ିଓ ବନେଇବେ, ଠିକ୍ ସମୟରେ ଛାଡ଼ିବେ, ତାହେଲେ ସେଇ ଭିଡ଼ିଓ ଆପଣଙ୍କୁ ବହୁତ ଦୂରକୁ ନେଇଯିବ। ସେଇ ଭିଡ଼ିଓ ହିଁ ଆପଣଙ୍କୁ ସବସ୍କ୍ରାଇବର କରିବାରେ ସାହାଯ୍ୟ କରିବ। ସେ ଭିଡ଼ିଓ ହିଁ ଆପଣଙ୍କୁ ବହୁତ ଜଲ୍ଦି କିଛି ନା କିଛି ଶିଖିବାକୁ ସେଇ ଭିଡ଼ିଓରେ ମିଳିଯିବ। ଯେଉଁ ଭିଡ଼ିଓଟିରେ ଆପଣଙ୍କର ବେଶୀ ଭ୍ୟୁ ଆସିବ, ସେଇଠି ହିଁ ଆପଣଙ୍କର ସବସ୍କ୍ରାଇବର ବଢ଼ିଯିବେ ଆସ୍ତେ ଆସ୍ତେ। କେମିତି ହେଲା ମୋର 0ରୁ 4K subscriber? ଯେତେବେଳେ ମୁଁ ଭିଡ଼ିଓ ବନାଉଥିଲି, ସେତେବେଳେ ମୋର 50, 13, 12, 15, 16 ଏମିତି ଆସୁଥିଲା ଭ୍ୟୁ। ତାପରେ ମୁଁ ଆସ୍ତେ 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 ଡେଲି ଡେଲି ସେଇ ସମୟରେ, ସେଇ ମିନିଟ୍ରେ ମୁଁ ଛାଡ଼ିଲି ଭିଡ଼ିଓ। ତାପରେ ମୋର ସେଇ ଭିଡ଼ିଓ ମୋତେ ସବସ୍କ୍ରାଇବର ଆଣିଦେଲା, 0ରୁ 4K subscriber, ବହୁତ ଜଲ୍ଦି, ବହୁତ କମ୍ ସମୟରେ। ଯେତେବେଳେ ଗୋଟିଏ ଭିଡ଼ିଓ ଛାଡ଼ିଲ, ସେତେବେଳେ ସେଇ ଭିଡ଼ିଓରେ କ'ଣ ଟପିକ୍ ଦେବ, ତାହେଲେ ଆପଣଙ୍କୁ ସେଇଠି କିଛି ଏମିତି ଗୋଟିଏ ଜିନିଷ ୟୁନିକ୍ ହେବା ଦରକାର, ଯେଉଁ ଭିଡ଼ିଓରେ ଆପଣଙ୍କୁ ଭଲ ଲାଗିବ। ସେଇ ଭିଡ଼ିଓଟି ଯଦି ଆପଣ ଡେଲି ଡେଲି କରିବେ, ତାହେଲେ ଆପଣଙ୍କର ଭିଡ଼ିଓରେ ସବୁକିଛି ଆସ୍ତେ ଆସ୍ତେ ହେଇଯିବ। ଦେଖିବ, 0ରୁ କେମିତି 4K subscriber ହେଲା ମୋର। ଆପଣ ବି ଯଦି ଚାହୁଁଛନ୍ତି, ତାହେଲେ 0ରୁ 4K subscriber କରିପାରିବେ, 50K ବି କରିପାରିବେ ବହୁତ ଜଲ୍ଦି। ଯେତେବେଳେ ଗୋଟିଏ ଭିଡ଼ିଓ ଆରମ୍ଭ ହେଉଛି, ସେତେବେଳେ ଆମେ ବନାଉଛେ ବନାଉଛେ ଯେତେବେଳେ ଗୋଟିଏ ଭିଡ଼ିଓ, ସେ ଭିଡ଼ିଓରେ ଯଦି ଗୋଟିଏ ଲୋକ ଆପଣଙ୍କୁ କହୁଛି ଯେ ଆପଣଙ୍କ ଭିଡ଼ିଓ ମୋତେ ଦେଖିବାକୁ ଭଲ ଲାଗୁଛି, ସେଇ ଲୋକ ହିଁ ଆପଣଙ୍କୁ ପହଞ୍ଚାଇ ଦେବ ବହୁତ ଦୂର। ଆଉ ଗୋଟିଏ କଥା ହେଉଛି, ଦେଖିପାରୁଥିବେ ମୋର କେମିତି 50, 13, 12, 20, 15 ଏମିତି ଭ୍ୟୁ ଆସୁଥିଲେ। ତାପରେ ମୁଁ ଚୁପ୍ ସେ ବସି ରହୁଥିଲି। ତାପରେ ଭିଡ଼ିଓ ବନାଉନଥିଲି। ତାପରେ ମୋତେ ଭଲ ନ ଲାଗୁଥିଲା। ତାପରେ ମୁଁ ଏମିତି ଭିଡ଼ିଓ ଡେଲି ଡେଲି ବନାଇଲି। ତାପରେ ବହୁତ ଗରମ ହେଲାଣି, ମୁଁ ଗରମରେ ଭିଜିଗଲିଣି ବି। ଆଜି ବହୁତ ଗରମ ବି ଲାଗୁଛି। ଆଉ କେମିତି କ'ଣ ହେଲା, ଏଇ ଭିଡ଼ିଓରେ ଆପଣଙ୍କୁ ଶିଖିବାକୁ ମିଳିବ ଆସ୍ତେ ଆସ୍ତେ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ତଳେ ଦିଆଯାଇଥିବା ସବସ୍କ୍ରାଇବର ଚିହ୍ନକୁ ଦବାଇ ଦିଅନ୍ତୁ। 0ରୁ 4K subscriber ଏତେ ଜଲ୍ଦି କେମିତି ହେଲା ମୋର? ଯେତେବେଳେ ଗୋଟିଏ ଭିଡ଼ିଓ ଛାଡ଼ୁଛନ୍ତି, ସେଇ ଭିଡ଼ିଓରେ ଏମିତି ଗୋଟିଏ ୟୁନିକ୍ ହେବା ଦରକାର, ଯେଉଁ ଭିଡ଼ିଓରେ ଲୋକମାନେ ଦେଖିବା ପାଇଁ ଭଲ ପାଇବେ। ସେ ଭିଡ଼ିଓ ୟୁନିକ୍ ହେବା ଦରକାର। ୟୁନିକ୍ ହେବ ଯଦି, ଆସ୍ତେ ଆସ୍ତେ ଆପଣଙ୍କର 0 ସବସ୍କ୍ରାଇବରରୁ 4K କ'ଣ, 10K ବି ହେଇଯିବ ଆସ୍ତେ ଆସ୍ତେ। ମୁଁ ଆଉ କିଛି କହିବିନି, ଏତିକି କହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ତଳେ ଦିଆଯାଇଥିବା ସବସ୍କ୍ରାଇବର ଚିହ୍ନକୁ ବି ଦବାଇ ଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ରହୁଛି ଏତିକିରେ, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲ ଭଲ ଭିଡ଼ିଓ ଆଗକୁ ଆସିବ। ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ଯଦି, ଜଲ୍ଦି ଜଲ୍ଦି SCDV ପିକୁନ୍ ସବସ୍କ୍ରାଇବର କରିନିଅନ୍ତୁ। ରହୁଛି ଏତିକିରେ। ସମସ୍ତଙ୍କୁ ମୋର ବାଏ ବାଏ ୟୁଟ୍ୟୁବ୍ ଫ୍ୟାମିଲି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।